ହାଏ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ, ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଶୀତ ଦିନେ ଗରମା ଗରମ ଦେଖନ୍ତୁ ଏଠି ମୂଳା ପରଟା ତିଆରି କରିବା। ମୂଳାକୁ ଏଠି ମୁଁ ଭଲସେ ଛିଲକାରେ ଛିଲେଇକି ତାକୁ ରଖିଦେଇଛି। ଏଠି ଆମେ ଗ୍ରେଟେଡ଼ କରିନେବା। ଏଠି ଦେଖନ୍ତୁ, ଅଟାକୁ ଯେମିତି ନର୍ମାଲି ଆପଣମାନେ ଚକଟନ୍ତି ସେମିତି ଚକଟି ଦେବେ, ନାହିଁ ତ ଆପଣମାନେ ଯଦି ମଇଦାରେ କରିବାକୁ ଭଲ ପାଆନ୍ତି ତ ମଇଦାରେ କରିବେ। ଏଠି ମୁଁ ଗୋଟେ ଏଠି ଦେଖନ୍ତୁ, ଏଠି ମୂଳାକୁ ଗ୍ରେଟେଡ଼ କରିକି ନେଇଗଲି, ପିଆଜ, ଆଉ ଏଠି ଆପଣମାନେ ଚାହିଁଲେ ଟିକେ ରସୁଣ ଗ୍ରେଟ୍ କରିପାରିବେ, ମୁଁ କରିନାହିଁ। ଏଠି କଡ଼େଇରେ ପ୍ୟାନ୍ରେ ତେଲ ପକାଇକିରି ପିଆଜ ଏଠି ମୁଁ ନେଇଗଲି। ଆପଣମାନଙ୍କ ପାଖରେ ଯଦି ଏଇଠି ଜୁଆଣି ଥିବ ତ ଜୁଆଣି ପକାଇ ପାରିବେ ଆପଣମାନେ। ଦେଖନ୍ତୁ, ପିଆଜକୁ ଆଉ ମୂଳାକୁ ଟିକେ ଭଲସେ ଭାଜିଦେବା ଯେତେ ପର୍ଯ୍ୟନ୍ତ ମୂଳାର ପାଣି ଅଂଶ କମି ନ ଯାଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ସ୍ୱାଦ ଅନୁସାରେ ହଳଦୀ, ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ଆଉ ଏଠି ଟିକିଏ ଜିରା ଗୁଣ୍ଡ ଆପଣମାନେ ଦେଇକିରି ଏବେ ଆମେ ତାକୁ ଟିକେ ଭଲସେ ମିକ୍ସିଂ କରିଦେବା। ଦେଖନ୍ତୁ, ଏଠି ମିକ୍ସିଂ ହେଇଗଲା। ଏଇଠି ଆପଣମାନେ ଟିକେ ସ୍ୱାଦ ବଢ଼ାଇବା ପାଇଁ ଗରମ ମସଲା ଆଡ଼୍ କରିବେ, ଆଉ ଟିକେ ଚଟପଟା ଟେଷ୍ଟି ବନେଇବା ପାଇଁ ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ଥିବ, ନାଇଁ ତ ଏଇଟା ମୁଁ ସାହି ବିରିୟାନୀ ମସଲା ଟିକେ ଦେଇଦେଲି। ଏଠି ମୁଁ ଗ୍ରୀନ୍ ମଟର ଟିକେ ଆଉ ସ୍ୱାଦ ବଢ଼ିବା ପାଇଁ ଟିକେ ମୁଁ ଚିନି ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଠି ହେଇଗଲା ଆମର ମସଲା ରେଡ଼ି। ତ ଚାଲନ୍ତୁ ଏବେ ପରଟା ବନେଇବାକୁ ତିଆରି ଯିବା। ଦେଖନ୍ତୁ, ଏଠି ଏମିତି ରୁଟି ପୁରା ପତଳା ପୁରା ବେଲି ଦେବେ। ପୁରା ପତଳା ହେଲେ ଇଏ ଭଲ ଲାଗିବ। ଗୋଲ କରିକିରି ପକାଇବା, କିନ୍ତୁ ଆଗରେ ମସଲା ପକାଇବେନି। ଆଉ ଫାଷ୍ଟ ଆପଣ ଯଦି ଘିଅରେ କରିବାକୁ ଚାହୁଁଛନ୍ତି, ଆପଣ ଘିଅ ଟିକେ ଆଡ଼୍ କରିଦେବେ ଏଠି, ନାହିଁ ତ ତେଲ ଟିକେ ଆଡ଼୍ କରିଦେଲେ କ'ଣ ହେବ ନା ଇଏ ଭଲସେ ଇଏ ଫୁଲିବ ପରଟାଟା। ତ ଦେଖନ୍ତୁ, ଏଠି ମୁଁ ତେଲ ଆଡ଼୍ କରିନେଲି ଭଲସେ। ଆପଣମାନଙ୍କ ପାଖରେ ଅପସନାଲ୍, ଆପଣମାନେ ଯଦି ନ ଆଡ଼୍ କରିବେ ସେମିତି ବି ଖାଲି କରିପାରିବେ, କିନ୍ତୁ ଏଇଟା କଲେ ଭଲସେ ପରଟାଟା ଫୁଲିବ। ଏଠି ଦେଖନ୍ତୁ, ଦେଇକିରି ଏବେ ଆମେ ଭାଙ୍ଗିଦେବା ଭଲସେ। ଭାଙ୍ଗି ଦେଇକି ଏଠି ମୁଁ ପ୍ୟାନ୍ରେ ଦେଖନ୍ତୁ, ମୁଁ ଏଇଟା ଘିଅରେ କରିବି, ତ ସେଥିପାଇଁ ମୁଁ ଘିଅ ଆଡ଼୍ କରିନଥିଲି, ତେଲ ଆଡ଼୍ କରିଥିଲି ସେଠି। ତ ଏଠି ଦେଖନ୍ତୁ, ଏଠି ଘିଅ ଆଡ଼୍ କରିକିରି ଏଠି ପରଟା, ଏଇଟା ଯେହେତୁ ବଡ଼ ତାୱା ଅଛି ପ୍ୟାନ୍ରେ, ମୁଁ ସେଥିପାଇଁ ଦୁଇ ଦୁଇଟି କରିକିରି ଏମିତି ସବୁ କରିନେବି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ମୂଳା ପରଟା। ଦେଖନ୍ତୁ, ଶୀତ ଦିନରେ ଏଇ ପରଟାଟା ଖାଇବା ପାଇଁ ବହୁତ ହି ଚଟପଟା ଆଉ ବହୁତ ଭଲ ଲାଗେ, ସ୍ୱାଦ ବି ଲାଗେ। ଦେଖନ୍ତୁ, ଯଦି ମୂଳା ଆପଣମାନଙ୍କ ଘରେ ପିଲାମାନେ ନ ଖାଉଥିବେ, ଏମିତି କରିକି ଦେଲେ ପିଲାମାନେ ନିଶ୍ଚୟ ଖାଇବେ, ଆଉ ତାଙ୍କୁ ଏମିତି ଟିଫିନ୍ରେ ତ ଲଞ୍ଚ ବକ୍ସରେ ଆପଣମାନେ ଦେଇପାରିବେ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବା।